ତ ହ୍ୟାଲୋ ସାଙ୍ଗମାନେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ଭାଇ, ମୟୂରଭଞ୍ଜ ଜିଲ୍ଲାର ଆମର ହୋମଗାର୍ଡ଼ ରେଜଲ୍ଟ ଆସିସାରିଛି। ତ ଭାଇ ବହୁତ ମାନେ କମେଣ୍ଟ କରୁଥିଲେ, ଭାଇମାନେ କେବେ ଆସିବ କେବେ ଆସିବ। ତ ଭାଇ ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଗଲା, ବହୁତ ବି ଲେଟ୍ ହେଲାନି, ତ ଜଲ୍ଦି ଆସିଗଲା। ତ ଭାଇ ଯଦି ଭିଡ଼ିଓଟି ଭଲ ଲାଗେ ଭାଇ, ଆମର ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଥାନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଭାଇ ଦେଖିନେବା କ'ଣ କେତେ ତାରିଖରେ ଆମର ଜଏନିଂ ରହୁଛି, ସବୁ ଡକୁମେଣ୍ଟ କ'ଣ ଲାଗିବ ତ ଦେଖିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହିଁ ମାନେ ଆମର ରେଜଲ୍ଟ ଆସିଅଛି 15 ତାରିଖରେ। ତ ଭାଇ ଯେହେତୁ ମୁଁ ଡ୍ୟୁଟିରେ ଥିଲି ତ ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିପାରିଲି ନାହିଁ। ତ ଭାଇ ଦେଖିପାରୁଥିବେ ଆପଣଙ୍କର ଆଜି ହିଁ ନୋଟିସ୍ଟି ଆସିଅଛି। ତ ଆପଣଙ୍କର ତ ଭାଇ ଖାଲିଟାରେ ତ ପଢ଼ିକି ସବୁ ନଷ୍ଟ କରିବା ନାହିଁ ମାନେ ଟାଇମ୍, ତ ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଭାଇ ଆପଣଙ୍କର ଯେଉଁ ମୌଖିକ ପରୀକ୍ଷା ହେଇଥିଲା ଆପଣଙ୍କର 27 ତାରିଖରେ, 27 ତାରିଖରେ ଯେଉଁ ମୌଖିକ ହେଇଥିଲା ତାପରେ ଆପଣଙ୍କର ଭାଇ ଆଜି ଆସିଯାଇଛି ଆପଣଙ୍କର ରେଜଲ୍ଟ। ତ ମେନ୍ ହେଉଛି ଦେଖିପାରୁଥିବେ ସାଙ୍ଗମାନେ, 18 ତାରିଖରେ ଆପଣଙ୍କର ଜଏନିଂଟି ଅଛି। ମାନେ ସେଦିନ ହିଁ ତା ପରଦିନଠୁ ଆପଣଙ୍କର ଯାହା ଭାବୁଛି ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ସବୁ ଯାହା ବି ଆପଣଙ୍କର ବେଡ଼ିଂ ସବୁ ଅଛି ଭାଇ ପ୍ରିପେୟାର କରିଦିଅନ୍ତୁ। ତ ଚାଲନ୍ତୁ ମେନ୍ ମେରିଟ୍ ଲିଷ୍ଟରେ ସମସ୍ତଙ୍କର ଭାଇ ଦେଖିଦେବା କେଉଁମାନେ ସିଲେକ୍ଟ ହେଇଛନ୍ତି, କେତେ ପିଲା ସିଲେକ୍ଟ ହେଇଛନ୍ତି। ଟୋଟାଲ୍ ତ 280 ପିଲା ସିଲେକ୍ଟ ହେଇଥିବେ। ତ ଚାଲନ୍ତୁ ଆଉ ଗୋଟେ ନୋଟିସ୍ଟି ଦେଖିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ମେରିଟ୍ ଲିଷ୍ଟଟି ଆସିଅଛି 15 ତାରିଖରେ, ଆଜି ହିଁ ସବୁ ଭାଇ ଆସିଅଛି। ବହୁତ ଭାଇ ମୋତେ କମେଣ୍ଟ କରୁଥିଲେ, ଜଣେ ଭାଇ କି ଭାଇ 15 ତାରିଖରେ କ'ଣ ରେଜଲ୍ଟ ଆସିବ କି? ତ ଭାଇ ଯେହେତୁ ମୁଁ କନଫର୍ମ ହେଇନଥିଲି ତ ସେଥିପାଇଁ କିଛି କହିଲି ନାହିଁ, କିନ୍ତୁ ଜଲ୍ଦି ଆପଣଙ୍କର ରେଜଲ୍ଟ ଆସିଗଲା। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଭାଇ। ଟୋଟାଲ୍ ତ 280ଟି ପୋଷ୍ଟ ଥିଲା, 280ଟି ପିଲା ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ ଯାହା ବି ଆପଣଙ୍କର ନୋଟିସ୍ ବାହାରିଥିଲା ଭାଇ ଦେଖିଦେବା। ଦେଖିପାରୁଥିବେ ଭାଇ ଟୋଟାଲ୍ 280ଟି ପିଲା ସିଲେକ୍ଟ ହେଇଛନ୍ତି। ତ ଏଇଟା ଭାଇ ମେନ୍ କନଫ୍ୟୁଜ୍ ସମସ୍ତଙ୍କର ରହୁଛି ଭାଇ। ଦେଖିପାରୁଥିବେ 3 ବର୍ଷ ଅନଲି ଯେଉଁ ଦେଇଛି। ତ ଭାଇ ଏଇଟା 3 ବର୍ଷ ପରେ ଆପଣଙ୍କୁ କିଏ କାଢ଼ିବେ ନାହିଁ, ବହୁତ ମାନେ ଚାନ୍ସେସ୍ ରହୁଛି ଜବ୍ରୁ କାଢ଼ିବେ ନାହିଁ, କାରଣ ବହୁତ ଲୋକ ଅଛନ୍ତି, ଆଗରୁ ବି ଅଛନ୍ତି। ତ ଭାଇ ଏଇଟା 3 ବର୍ଷ ପରେ ଆପଣଙ୍କର ରିଭ୍ୟୁ ହେଇକି ପୁଣି ରିଜଏନିଂ ହେବ, ଏଇଟାକୁ କିଏ ଭାଇ ଡରିବେନି। ତ ଦେଖନ୍ତୁ ଭାଇ, ଆମର ଜଏନିଂଟି 18 ତାରିଖରେ ରହୁଛି। ତ ସମସ୍ତେ ଭଲସେ ଭାଇ ଯାହା ବି ଡକୁମେଣ୍ଟ ମୁଁ ଆଗକୁ କହିବି ସବୁ ଡକୁମେଣ୍ଟ ରଖିଥିବେ। ତ ଚାଲନ୍ତୁ କେଉଁମାନେ ସିଲେକ୍ଟ ହେଇଛନ୍ତି ଟିକେ ଦେଖିନେବା। ତ ଭାଇ ଟୋଟାଲ୍ ତ 280ଟି ସିଲେକ୍ଟ ହେଇଛନ୍ତି, 280 ଜଣ। ତ ଦେଖିପାରୁଥିବେ ଭାଇ ଆପଣଙ୍କର କ୍ୟାରେକ୍ଟର ଭେରିଫିକେସନ୍ ସବୁ ଭାଇ ମାନେ ଟ୍ରେନିଂ ସବୁ ହେବ। ତ ଭେରିଫିକେସନ୍ ସେଠି ହିଁ ସବୁ ହେବ, ତ ଟେନସନ୍ ନିଅନି, ସବୁ ଯାଆନ୍ତୁ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି। ତ ପ୍ରଥମେ ଭାଇ ଦେଖିପାରୁଥିବେ ଫାଇନାଲ୍ ରେଜଲ୍ଟ ଅଫ୍ 280 କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋମଗାର୍ଡ଼ ବେସିସ୍ ଅଫ୍ ମେରିଟ୍। ତ ମେରିଟ୍ ଅନୁସାରେ ସବୁ ସିଲେକ୍ଟ ହେଇଛନ୍ତି। ଭାବୁଛି ଭାଇ କରପ୍ସନ୍ କିଛି ହେଇନଥାଉ, ଭଗବାନଙ୍କ ପାଖରେ ହାତ ଟେକୁଛି କେମିତି କରପ୍ସନ୍ ନ ହଉ, ଭଲ ପିଲା ହିଁ ସିଲେକ୍ଟ ହେଇଥାନ୍ତୁ। ତ ଦେଖନ୍ତୁ ଭାଇ ଜଣଙ୍କର ଆମର ଫାଷ୍ଟ ସିଲେକ୍ଟ ହେଇଛନ୍ତି କରୁଣାକର ଜେନା। ତ ଭାଇ ପ୍ରଥମେ ଅଛନ୍ତି, ତ ବାରିପଦା ଟାଉନରୁ ଅଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ ଡ୍ରାଇଭର ମାନେ ଟ୍ରେଡ଼ରେ ସିଲେକ୍ଟ ହେଇଛନ୍ତି। ତ ଟେଲରରେ ବି ଭାଇ ସିଲେକ୍ଟ ହେଇଛନ୍ତି ଆମର ଶିବାନୀ ମହାନ୍ତ। ତ ଭାଇ ଏ ଫିମେଲ୍ ଜଣେ ଆମର ଜଣେ ଭଉଣୀ ସିଲେକ୍ଟ ହେଇଛନ୍ତି, ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଭାଇ। ତ କାର୍ପେଣ୍ଟର ବି ସିଲେକ୍ଟ ହେଇଛନ୍ତି ଆମର ଦେବାଶିଷ ମହାରଣା। ତ ବିଶ୍ୱଜିତ ରାଣା ଭାଇ ଆମର ବାରିପଦା ଟାଉନରୁ ଭାଇ କମ୍ପ୍ୟୁଟରରେ ସିଲେକ୍ଟ ହେଇଛନ୍ତି। ତ ଏମିତି ଭାଇ ବହୁତ ସିଲେକ୍ଟ ହେଇଛନ୍ତି, ନିଜ ନିଜ ନାମ ଦେଖିନେବେ। ତ ଭାଇ ବହୁତ ମାନେ ବହୁତ ଟ୍ରେଡ଼ ଅଛି ଭାଇ, ଜିଡ଼ି ବି ଅଛି, କୁକ୍ ଅଛି, ଆପଣଙ୍କର କମ୍ପ୍ୟୁଟର ବହୁତ ପୋଷ୍ଟ ଅଛି ନା କ'ଣ, ମୁଁ ତ ଭାଇ ଭଲସେ PDF ଦେଖି ନାହିଁ, ଯେହେତୁ ଟାଇମ୍ ନଥିଲା ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ ଭାଇ ଡ୍ରାଇଭର, ଇଲେକ୍ଟ୍ରିସିଆନ୍, ତ ଭାଇ ଜିଡ଼ି ବି ପୋଷ୍ଟ ଦେଖିପାରୁଥିବେ, ଜିଡ଼ି ବି ସିଲେକ୍ଟ ହେଇଛନ୍ତି। ତ କମ୍ପ୍ୟୁଟର ଭାଇ, କମ୍ପ୍ୟୁଟର କୁକ୍ ଜିଡ଼ି,
ତ ଭାଇ ବହୁତ ଅଛି। ତ ଦେଖିପାରୁଥିବେ ଭାଇ ଲଣ୍ଡ୍ରିରେ ବି ଆମର ହରିହର ବେହେରା ଜଣେ ସିଲେକ୍ଟ ହେଇଛନ୍ତି। ଦେଖିପାରୁଥିବେ। ତ ଭାଇ ବହୁତ ପିଲା ସିଲେକ୍ଟ ହେଇଛନ୍ତି କୁକ୍, କମ୍ପ୍ୟୁଟର। ତ ଭାଇ ଭିଡ଼ିଓଟି ଯେହେତୁ ଲମ୍ବା ହେଇଯିବ ଭାଇ ଜଲ୍ଦି ଟିକେ ଦେଖିନେବା କେଉଁମାନେ ସିଲେକ୍ଟ ହେଇଛନ୍ତି ତ ଦେଖିନେବେ ଟିକେ। ପିଡ଼ିଏଫ୍ ତ ଆପଣ ପାଇଯାଇଥିବେ ଯେହେତୁ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଆଣୁଛି। କାରଣ ଭାଇ ମୁଁ ଡ୍ୟୁଟିରେ ଥିଲି ସେତେବେଳେ ଜାଣିଲି ଯେ ରେଜଲ୍ଟ ଆସିଗଲା। ତ ଯେତେବେଳେ ମୁଁ ଜାଣିଲି ସେତେବେଳେ ହିଁ ଆପଣଙ୍କୁ ପୋଷ୍ଟ କରିଦେଲି ଫଟୋଟି। ତ ଭାଇ ଚାଲନ୍ତୁ ଦେଖିବା କେଉଁ କେଉଁ ଟ୍ରେଡ୍ ଆଉ ଅଛି। ତ ଭାଇ କୁକ୍, ଡ୍ରାଇଭର, ଜିଡି ସବୁ ଏଗୁଡ଼ା ହିଁ ଅଛି। କମ୍ପ୍ୟୁଟର ଗୋଟେ ଆଉ ଇଲେକ୍ଟ୍ରିସିଆନ୍। ତ ଭାଇ ସବୁ ଅଛି ଭାଇ, ସବୁ ପୋଷ୍ଟ ଅଛି। ପ୍ରାୟ ଟ୍ରେଡ୍ ଅଛି ଭାଇ। ବାରବାର ଦେଖିପାରୁଥିବେ, ବାରବାର ଟ୍ରେଡ୍ ବି ଆସିଗଲା ଆମର ଆଲୋକ ମହାପାତ୍ର। ତ ଭାଇ ଜିଡି ହିଁ ବହୁତ ପୋଷ୍ଟ ଅଛି। ଜାଣିବା କଥା ଭାଇ ଜିଡି ହିଁ ବହୁତ ପୋଷ୍ଟ ରହିବ। କାରଣ ଜେନେରାଲ ଡ୍ୟୁଟିରେ ସବୁ ବେଶୀ ଜେନେରାଲ ଡ୍ୟୁଟି ଆବଶ୍ୟକ ରହୁଛି। ତ କୁକ୍। ତ ଭାଇ କପ୍ତିପଦା ଦେଖିପାରୁଥିବେ। ମେନକାରଣୀ ବେହେରା, ମେନକାରଣୀ ବେହେରା। ଯଦି ବି ଭାଇ ମାନେ ନାମ କାହାର ଭୁଲ ପଡୁଥିବି ତ କ୍ଷମା କରିବେ ଭାଇ। ତ ଆପଣ ଦେଖିପାରୁଥିବେ ଆମର ଡ୍ରାଇଭରରେ ବେତନଟରେ ଆମର ସିଲେକ୍ଟ ହେଇଛନ୍ତି ଭାଇ ତପନ ସିଂ। ତ ଭାଇ ମାନେ ବହୁତ ପୋଷ୍ଟ ଥିଲା ଯେହେତୁ 280ଟି ପୋଷ୍ଟ ଥିଲା ତ ଭାଇ ମାନେ ଏତେ ଜଲ୍ଦି ସିଲେକ୍ସନ୍ ହେଇଯିବ ମାନେ ମେରିଟ୍ ଲିଷ୍ଟ ବାହାରିଯିବ ଭାଇ ମୁଁ ଆଶା କରୁନଥିଲି। କିନ୍ତୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଭାଇ। ସମସ୍ତେ ନିଜର ଯାହା ବି ବେଡ଼ିଂ ଯାହା ବି ଦରକାର ଟ୍ରେନିଂ ଯଦି ସେଠି ହୁଏ ତ ଟ୍ରେନିଂ ସେଠି ହୁଏ ଯଦି ସବୁ ଭାଇ ବେଡ଼ିଂ ସବୁ ଭଲସେ ରଖିଥାନ୍ତୁ ଯାହା ବି ଆବଶ୍ୟକ ଜିନିଷ ବ୍ରସ୍ ସାବୁନ ଆଉ ସର୍ଫ ଯାହା ବି ଆପଣଙ୍କର ସବୁ ନିତିଦିନିଆ ଆବଶ୍ୟକ କିଛି ଖାଇବା ପାଇଁ ଭାଇ ଚୁଡ଼ା ନହେଲେ ଛତୁଆ ଭାଇ ଧରିକି ଯାଇଥିବେ କାରଣ ବହୁତ ଆବଶ୍ୟକତା ରହିବ। ତ ଇଲେକ୍ଟ୍ରିସିଆନ୍ ବି ଭାଇ ଅଛନ୍ତି କୁକ୍। ତ ଭାଇ ରେଜଲ୍ଟ ତ ଆସିଅଛି କିନ୍ତୁ ଆଉ ଗୋଟେ ରେଜଲ୍ଟ ଥିଲା ଯଦି ଭାଇ ମାର୍କ ସହିତ ରେଜଲ୍ଟ କାଢ଼ିଥାନ୍ତେ ବହୁତ ଭଲ ହେଇଥାନ୍ତା। ମାନେ ପିଲାମାନେ ସେତେ କନଫ୍ୟୁଜ୍ ହେଇନଥାନ୍ତେ କି ମୋର କେତେ ମାର୍କ ରହିଲା ସେମାନଙ୍କର କେତେ ମାର୍କ ରହିଲା ଏଇଟା ଟିକେ ହେଇନଥାନ୍ତା। ତ ଭାବୁଛି ତ ଭାଇ ମୁଁ ତ କିଛି ଆପଣଙ୍କର ଏରିଆ ବିଷୟରେ ଜାଣିନାହିଁ। ତ ଯାହାବି ଆପଣ ଦେଖିଥିବେ ପିଲାମାନଙ୍କୁ ତ ଜାଣିଥିବେ କଣ ସମସ୍ତଙ୍କୁ ଭାଇ ଭଲ ପିଲାକୁ ସିଲେକ୍ଟ କରିଛନ୍ତି ମାନେ ମେରିଟ୍ ଅନୁସାରେ। ଯେଉଁମାନେ ଭଲ ପିଲା ସିଲେକ୍ଟ ହେଇଛନ୍ତି ନା କଣ ଦେଖିକି ଆପଣ ବି ଜାଣିପାରିବେ। ତ ଭାଇ ରାଇରଙ୍ଗପୁର ରୁରାଲରେ ଆମର ଜିଡ଼ିରେ ଭାଇ ଚନ୍ଦନ ମହାନ୍ତ ସିଲେକ୍ଟ ହେଇଛନ୍ତି। ତ ଭାଇ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଭିଡ଼ିଓର ତଳେ ଭାଇ କମେଣ୍ଟ ଟିକେ କରିନେବେ। ବହୁତ ପୋଷ୍ଟ ଭାଇ ଅଛି 280ଟି ମାନେ ଭାଇ କମ୍ ନାହିଁ ଭାଇ ଟୋଟାଲ୍ ଭାଇ 300ଟି କହିଲେ ଚଳେ। ମାନେ 280ଟି ଟୋଟାଲ୍ ପୋଷ୍ଟ ଆପଣଙ୍କ ଜିଲ୍ଲାରେ ବାହାରିଛି ମାନେ ତ ଭାଇ ଜିଡି ଡ୍ରାଇଭର କମ୍ପ୍ୟୁଟର ବହୁତ ପୋଷ୍ଟ ରହୁଛି ଭାଇ। ତ ଗଙ୍ଗାଧର ତ ଭାଇ ମେନ୍ ଆପଣଙ୍କର ଦେଖିପାରୁଥିବେ ଭାଇ ଭଲସେ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ ତ ଭଲ। ତ ଦେଖନ୍ତୁ ଭାଇ ମେନ୍ ଆପଣଙ୍କର 18 ତାରିଖରେ ଆପଣଙ୍କର ଜଏନିଂ ଡେଟ୍ ରହୁଛି 10ଟା ଭିତରେ ଭାଇ ପହଞ୍ଚିଯିବେ। ସବୁ ଅରିଜିନାଲ୍ ଯାହା ବି ଆପଣ ମାନେ ଆପ୍ଲାଏ କଲାବେଳେ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ସବୁ ଦେଇଥିବେ ସବୁ ସାର୍ଟିଫିକେଟ୍ ଧରିକି ଯିବେ ଅରିଜିନାଲ୍ ସହିତ ଭାଇ ଜେରକ୍ସ ବି ଗୋଟେ ଗୋଟେ କାଢ଼ି ଦେଇଥିବେ। କାରଣ ଜେରକ୍ସ ବି ଦରକାର ପଡ଼ିପାରେ କୁହାଯାଏ ନାହିଁ ଆମର ଆମ ସମୟରେ ବି ଭାଇ କୁହାଯାଇନଥିଲା ଆମର ଜଏନିଂ ବେଳେ ବି କିନ୍ତୁ ପରେ ଆମକୁ ଜେରକ୍ସ ସବୁ କାଢ଼ିବାକୁ ପଡ଼ିଲା। ତ ଜେରକ୍ସ ବି ଗୋଟେ ଦୁଇଟା ଲେଖେ କାଢ଼ି ନେଇଥିବେ। ତ ଭାଇ ଦେଖିପାରୁଥିବେ ପୁଣି ଆପଣଙ୍କର ଆଧାର କାର୍ଡ଼ଟି ବି ଧରିଥିବେ ଆଉ 4ଟି ଭାଇ ପାସପୋର୍ଟ ସାଇଜ୍ ଫଟୋ। 4ଟି ଭାଇ ବହୁତ ହିଁ ନେଇଥିବେ ମାନେ ପୁରା 8ଟି ଏମିତି ନେଇଥିବେ କାରଣ ଭାଇ ଜଏନିଂ ସମୟରେ କିଛି ବି ଭାଇ ମାନେ ଅଧିକ ଧରିଥାନ୍ତୁ ଭଲ ଭାଇ ଆପଣଙ୍କ ପାଇଁ ହିଁ ଭଲ। ତ ଭାଇ ସବୁ ତ ଜଏନିଂ ହେଇଯିବ ସମସ୍ତଙ୍କୁ ଭାଇ କଂଗ୍ରାଚୁଲେସନ୍।
ତ ଭାଇ ଭିଡ଼ିଓଟି ଯଦି ଭଲ ଲାଗେ ଭାଇ ଭିଡ଼ିଓକୁ ଆମର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ ଏମିତି ସବୁ ନୂଆ ନୂଆ ଆମର ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ଭାଇ, ଧନ୍ୟବାଦ।